ଝଡ଼ରେ ତୀବ୍ର ହେଉଛି ବିଜେଡି ବନାମ ବିଜେଡି କଳି। ବିଧାୟକ ମୁକେଶ ପାଲକୁ ହଟାଇବାକୁ ଅଭିଯାନ ଜୋରଦାର। ନିଜ ଦଳ ବିଧାୟକଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣିଲେ ବିଜେଡି କର୍ମୀ। ମୁକେଶଙ୍କ ଜବାବ, ଅଭିଯୋଗକାରୀଙ୍କ ବିଜେଡି ସହ ନାହିଁ ସମ୍ପର୍କ। ମୁକେଶ ହଟାଓ ପାଲ ଲହଡ଼ା ବଞ୍ଚାଓ ସ୍ଲୋଗାନରେ କମ୍ପୁଛି ବୈଠକ ଗୃହ। ନିଜ ଦଳର ବିଧାୟକଙ୍କ ବିରୋଧରେ ବୈଠକ କରି ନାରାବାଜି କରୁଛନ୍ତି ବିଜେଡି କର୍ମୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏପରିକି ବିଧାୟକଙ୍କ ବିରୋଧରେ ଚାଲିଛି ଦଳୀୟ କର୍ମୀଙ୍କ ମେଳି। ଚରମ ସୀମାରେ ପହଞ୍ଚିଛି ପାଲ ଲହଡ଼ାରେ ବିଜେଡି ଗୋଷ୍ଠୀ କନ୍ଦଳ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ନିଜ ବିଧାୟକଙ୍କ ବିରୋଧରେ ଆଣିଛନ୍ତି ଦୁର୍ନୀତି ଅଭିଯୋଗ, ଆଉ କହିଛନ୍ତି ବିଧାୟକ ଭାବେ ନିର୍ବାଚିତ ହେବା ପରେ ପାଲ ଲହଡ଼ା ବିକାଶ କଥା ଭୁଲି ଯାଇଛନ୍ତି ମୁକେଶ ପାଲ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଧରି ବିଧାୟକ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। 2019 ମସିହାରେ ଗୋଟେ ଐତିହାସିକ ରାୟ ଦେଇଥିଲେ ନବୀନ ପଟ୍ଟନାୟକ, ମାଟି ପୁଅକୁ ଦେଇଥିଲେ ଟିକେଟ। 2019 ମସିହାରୁ ଆଜି ଯାଏ ତ 4.5 ବର୍ଷ ହେଇଗଲାଣି, ବହୁତ ଦୁର୍ନୀତି ଲୋକଙ୍କ ଆଖିରେ ଦେଖା ଭଳିଆ, ଦେଖା ହେଲା ଭଳିଆ କୌଣସି କାମ ହେଇନାହିଁ। କିନ୍ତୁ ବିଧାୟକଙ୍କ ତରଫରୁ ଲୋକଙ୍କର ଯେଉଁ ଡେଭଲପମେଣ୍ଟ ହେବା କଥା, ଯେଉଁ ଉନ୍ନତି ହେବା କଥା, ଯେଉଁ ଡିଟିମ୍ ପିଟୁଛନ୍ତି ଯେ ମୁଁ ବିକାଶ କରିଛି, ବିକାଶର କିଛି ଲକ୍ଷ୍ୟ ନାହିଁ, ମାନେ ନାହିଁ କି ଚିହ୍ନ ନାହିଁ। ବିଧାୟକ ମୁକେଶ ସାହୁଙ୍କୁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଜିତେଇଥିଲୁ, ଯେଉଁ ଆଶା ଆକାଂକ୍ଷା ନେଇ, ତାହା ଆଜି ଆମର ଧୂଳିସାତ ହେଇଛି। ତେଣୁ ଆମେ ଚାହୁଁଛୁ ମୁକେଶ ହଟାଓ, ପାଲ ହଡ଼ା ବଚାଓ। କିନ୍ତୁ ଏତିକି ମୋତେ ବାଧୁଛି ଆଜ୍ଞା କେଶପାଳ, କିନ୍ତୁ ଆମ ସଂଘ ପିଲାଙ୍କୁ କିଛି ଉନ୍ନତି ବି କଲା ନାହିଁ, ସେଥିପାଇଁ ପାଲ ହଡ଼ା ବଞ୍ଚାଓ, ମୁକେଶକୁ ହଟାଓ। ଏପରି ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ବିରୋଧରେ ଏକାଠି ହେଉଥିବା ଲୋକେ ବିଜେଡିର କର୍ମୀ ନୁହନ୍ତି ବୋଲି ସଫେଇ ଦେଇଛନ୍ତି ବିଧାୟକ ମୁକେଶ ପାଲ। ଦୁର୍ନୀତିର ପ୍ରଶ୍ନ ଉଠୁନାହିଁ, ମୁଁ ଏଇଟା ସ୍ପଷ୍ଟ ଭାବରେ କହିବି। 4.5 ବର୍ଷ ଭିତରେ ଯଦି କିଏ କହିବ ବିଧାୟକ ଦୁର୍ନୀତିରେ ଅଛନ୍ତି, ମୁଁ ରାଜନୀତି ଛାଡ଼ିଦେବି। ଏବଂ ଯାହା ବି ଯିଏ କହୁଛନ୍ତି ପଲିଟିକାଲି, ଏବଂ ଯେଉଁମାନେ ଏ ଇସ୍ୟୁକୁ ଉଠାଉଛନ୍ତି ସେମାନେ ବିଜୁ ଜନତା ଦଳର ନୁହନ୍ତି, କେବଳ ଆମକୁ ବଦନାମ କରିବା ପାଇଁ ଯିଏ ବ୍ୟବସ୍ଥା କରୁଛନ୍ତି। ବିଧାୟକଙ୍କ ବିରୋଧରେ ନିର୍ବାଚନ ମଣ୍ଡଳୀରେ ଚାଲିଛି ଘନ ଘନ ବୈଠକ। ଭୋଜିଭାତ ସାଙ୍ଗକୁ ଦଳୀୟ କର୍ମୀ ମେଳି କରୁଛନ୍ତି। ଏପରିକି ଆଗାମୀ ନିର୍ବାଚନରେ ଯେପରି ମୁକେଶକୁ ବିଜେଡି ଟିକେଟ୍ ନ ମିଳିବ, ସେ ନେଇ ବିରୋଧ ଜାରି ରଖାଯିବ ବୋଲି ଖୋଲାଖୋଲି କହିଛନ୍ତି ବିଜେଡି କର୍ମୀ। ସ୍ଥାନୀୟ ବିଜେପି ନେତା ଅଶୋକ ମହାନ୍ତି ମଧ୍ୟ ବିଜେଡି କର୍ମୀଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି। ସେ ଦୁର୍ନୀତିଗ୍ରସ୍ତ ଆଗରୁ ଲୋକ ଜାଣିସାରିଥିଲେ, କିନ୍ତୁ ଆମର ପାଲଡ଼ାବାସୀ ବଳ ସରଳ, ନିରୀହ ଏବଂ ଭାବପ୍ରବଣତା ତାଙ୍କ ପାଖରେ ଅଛି। ସିଏ ଏଇ ଭାବପ୍ରବଣତାରେ ଭଳି ଯାଇ ମାଟିର ପୁଅ ନାରାରେ ବିଶ୍ୱାସ କରିକି ଜଣେ ଯୁବକକୁ ଭୋଟ୍ ଦେଲେ, ଯେଉଁ ଯୁବକ ଆଜି ମାଟିର ପୁଅ ହୋଇକି ପାଲଡ଼ାର ମାଟିକି ବାରମ୍ବାର ବିକି ଚାଲିଛନ୍ତି, ପାଲଡ଼ାର ନାଁକୁ ବଦନାମ କରି ଚାଲିଛନ୍ତି। ନିର୍ବାଚନ ସମୟ ପାଖେଇବା ସହ ପାଲ ଲହଡ଼ାରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ମୁକେଶ ପାଲ 2019 ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କଠାରୁ ମାତ୍ର 5000 ଭୋଟ୍ ବ୍ୟବଧାନରେ ବିଜୟ ହାସଲ କରିଥିଲେ। କିନ୍ତୁ ଯେଉଁଭଳି ଭାବେ ତାଙ୍କ ବିରୋଧରେ ଦଳ ଭିତରୁ ଅସନ୍ତୋଷ ବଢ଼ି ଚାଲିଛି, 2024 ଦଳର ନେତୃତ୍ୱ ତାଙ୍କ ଉପରେ କେତେଦୂର ପୁଣି ଭରସା କରିବେ, ତାହା ବଡ଼ ପ୍ରଶ୍ନ। ପାଲ ଲହଡ଼ାରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ହରିଶ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।